ଏବେ ଇସଲାମର ଉଦ୍ଗମ ସ୍ଥଳ ସାଉଦି ଆରବର ବିଶ୍ୱବିଦ୍ୟାଳୟମାନଙ୍କରେ ପଢ଼ାଯିବ ଯୋଗ। ଆଗାମୀ କିଛି ମାସ ମଧ୍ୟରେ କରାଯିବ ଚୁକ୍ତିନାମା। ରାଜଧାନୀ ରିୟାଦରେ ଏକ କାର୍ଯ୍ୟକ୍ରମରେ କରାଗଲା ଘୋଷଣା। ଭାରତରେ କିଛି ମୁସଲମାନ ନେତା ଯୋଗର ବିରୋଧ କରିଥାନ୍ତି। ପିଲାମାନଙ୍କୁ ସ୍କୁଲରେ ଯୋଗ ଶିକ୍ଷା ପ୍ରଦାନ କରିବା ପ୍ରସଙ୍ଗ ଆସିଲେ ସେମାନେ ଅତ୍ୟନ୍ତ ମୁଖର ହୋଇ ଏହି ପ୍ରସ୍ତାବକୁ ବିରୋଧ କରିବାର ଦେଖିବାକୁ ମିଳିଥାଏ। ହେଲେ ଇସଲାମର ଉଦ୍ଗମ ସ୍ଥଳ ଅର୍ଥାତ୍ ସାଉଦି ଆରବ ଏବେ ତାଙ୍କ ଦେଶର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଯୋଗ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଏହା ଭାରତରେ ଥିବା କଟ୍ଟର ମୁସଲମାନ ନେତାମାନଙ୍କୁ ମାନସିକ ରୂପେ କଷ୍ଟ ଦେଇପାରେ। ସାଉଦି ଆରବର ଅନେକ ବିଶ୍ୱବିଦ୍ୟାଳୟରେ ଏବେ ଯୋଗ ଶିକ୍ଷାକୁ ଶୈକ୍ଷଣିକ ପାଠ୍ୟକ୍ରମରେ ସାମିଲ କରାଯିବ। ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇସାରିଛି। ଆଗାମୀ କିଛି ମାସ ମଧ୍ୟରେ ଏ ସମ୍ପର୍କରେ ଚୁକ୍ତିନାମା ଉପରେ ହସ୍ତାକ୍ଷର କରାଯିବ ବୋଲି ଜଣାପଡ଼ିଛି। ସାଉଦି ଆରବର ଯୋଗ କମିଟିର ସଭାପତି ନୌଫ୍ ଅଲ୍ ମାର୍ବାଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସାଉଦି ଆରବର ରାଜଧାନୀ ରିୟାଦଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ରିୟାଦରେ ଏ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯାହାର ନାମ ଥିଲା ସାମ୍ରାଜ୍ୟର ଖେଳ ପ୍ରତି ଭବିଷ୍ୟତର ଦୃଷ୍ଟିକୁ ଆଗକୁ ବଢ଼ାଇବାକୁ ବିଶ୍ୱବିଦ୍ୟାଳୟରେ ଖେଳ କେଉଁ ପ୍ରକାର ନିଜର ଭୂମିକା ନିର୍ବାହ କରିପାରିବେ। ସାଉଦି ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ୍ ଫେଡେରେସନ୍ ଦେଶର ଶିକ୍ଷା ମନ୍ତ୍ରଣାଳୟ ସହ ମିଶି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏଥିରେ ବଡ଼ ବଡ଼ ଅଧିକାରୀମାନଙ୍କ ସହ ଅନେକ ବିଶେଷଜ୍ଞମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଅଲ୍ ମାର୍ବାଇ କହିଥିଲେ ଯେ ଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ଯୋଗକୁ ସାମିଲ କରିବାକୁ ପ୍ରୟାସ ଜାରି ରହିଛି। ଉଚ୍ଚ ଶିକ୍ଷା ସଂସ୍ଥାଗୁଡ଼ିକୁ ବୁଝାଯାଉଛି ଯେ ସ୍ୱାସ୍ଥ୍ୟ ପାଇଁ ଓ ଫିଟ୍ ରହିବାକୁ ଯୋଗ କେତେ ଜରୁରୀ। ସେ କହିଛନ୍ତି ଯେ ଯୋଗ କେବଳ ଶାରୀରିକ ଭାବେ ନୁହେଁ, ମାନସିକ ଭାବେ ମଧ୍ୟ ଶରୀରକୁ ଫିଟ୍ ରଖିଥାଏ। 2030 ପାଇଁ ସାଉଦି ସରକାର ଯେଉଁ ଭିଜନ ଦେଖିଛନ୍ତି ତାକୁ କ୍ରିୟାନ୍ୱୟନ କରିବାକୁ ଯୋଗର ପ୍ରମୁଖ ଭୂମିକା ରହିଛି। ସେ କହିଛନ୍ତି ଯେ ଯୋଗ କରିବା ଦ୍ୱାରା ଅନ୍ୟ ଖେଳମାନଙ୍କରେ ମଧ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିପାରିବେ। ସାଉଦି ଆରବରେ ଯୋଗାସନ ସହିତ ଜଡ଼ିତ ଖେଳଗୁଡ଼ିକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଏହି କ୍ଷେତ୍ରରେ ପ୍ରତିଭାମାନଙ୍କୁ ଖୋଜାଯାଉଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ 2017 ସାଉଦି ଆରବ ସରକାର ଯୋଗକୁ ଖେଳ ଗତିବିଧି ରୂପେ ମାନ୍ୟତା ପ୍ରଦାନ କରିଥିଲେ। ଏହାପରେ ସେଠାରେ କେହି ଯୋଗ ଶିଖାଇବାକୁ ଚାହୁଁଥିଲେ ସରକାରଙ୍କଠାରୁ ଲାଇସେନ୍ସ ନେଇ ଯୋଗ ଶିଖାଇ ପାରୁଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।